ବ୍ୟାଙ୍କରେ ଚାକିରି ଖୋଜୁଥିବା ଯୁବକଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଇନଷ୍ଟିଚ୍ୟୁଟ୍ ଅଫ୍ ବ୍ୟାଙ୍କିଂ ପର୍ସନାଲ ସିଲେକ୍ସନ୍ IBPS 11ଟି ପବ୍ଲିକ୍ ସେକ୍ଟର ବ୍ୟାଙ୍କରେ ଦମଦାର ପଦ ପାଇଁ ନିଯୁକ୍ତି ଘୋଷଣା କରିଛି। ଏହି ନିଯୁକ୍ତି IBPS କ୍ଲର୍କ CRP XIV ଅଧୀନରେ ଆସିଛି। ଏନେଇ IBPS ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ଆପଣ ଯଦି ଭାରତ ସରକାରର ଏହି ବିଭାଗରେ ଚାକିରି କରିବାକୁ ଚାହାନ୍ତି ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏହି ନିଯୁକ୍ତି ମାଧ୍ୟମରେ କ୍ଲର୍କ ପଦବୀ ପୂରଣ ହେବ। ଏନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏନେଇ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଗ୍ରାଜୁଏସନ୍ କରିଥିବା ପିଲା ଏହାର ସୁଯୋଗ ନେଇପାରିବେ। ଏହି ନିଯୁକ୍ତି ମାଧ୍ୟମରେ 6000ରୁ ଅଧିକ ପଦବୀ ପୂରଣ ହେବ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ IBPSର ଅଫିସିଆଲ ୱେବସାଇଟ୍ ibps.in କୁ ଯାଇ ଆବେଦନ କରିପାରିବେ। ଗୁରୁତ୍ୱପୂର୍ଣ୍ଣ ତାରିଖ। ଅନଲାଇନ୍ ଆବେଦନ ଆରମ୍ଭ 1 ଜୁଲାଇ 2024। ଅନଲାଇନ୍ ଆବେଦନ ଶେଷ 11 ଜୁଲାଇ 2024। ପରୀକ୍ଷା 12 ଅଗଷ୍ଟରୁ 17 ଅଗଷ୍ଟ 2024। ମୋଟ ପଦବୀ 6128ଟି ପୋଷ୍ଟ। ଶିକ୍ଷାଗତ ଯୋଗ୍ୟତା ହେଲା ଯେକୌଣସି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ଗ୍ରାଜୁଏସନ୍। ବୟସ ସୀମା ସର୍ବନିମ୍ନ ବୟସ ହେଲା 20 ବର୍ଷ, ସର୍ବାଧିକ ବୟସ 28 ବର୍ଷ। ବୟସ ଗଣନା 1/7/2024 ଅନୁସାରେ ହେବ। ମାସିକ ଦରମା 29,000 ଟଙ୍କା। ଆବେଦନ ଶୁଳ୍କ ସାଧାରଣ ବର୍ଗ OBC ଏବଂ EWS ପାଇଁ 850 ଟଙ୍କା। SC ST PWBD ESM ପାଇଁ 175 ଟଙ୍କା।